ଗୋପବନ୍ଧୁ ହାଇସ୍କୁଲ ବିଶ୍ୱନାଥପୁରଠାରେ ସ୍ୱର୍ଗତ ବାସୁଦେବ ଦଳେଙ୍କ ମୂର୍ତ୍ତି ଉନ୍ମୋଚନ କଲେ ଲାଞ୍ଜିଗଡ଼ ବିଧାୟକ। ସ୍ୱାଧୀନତାର ପରେ ପରେ ଲାଞ୍ଜିଗଡ଼ ବ୍ଲକର ପ୍ରଥମ ବେସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ବିଶ୍ୱନାଥପୁର ସ୍ଥାପିତ ହୋଇଥିଲା। ଏହି ସ୍କୁଲ 1976 ମସିହାରେ ବିଶ୍ୱନାଥପୁର ଅଞ୍ଚଳର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ଉକ୍ତ ସ୍କୁଲର ଭିତ୍ତିଭୂମି ପାଇଁ ସ୍ୱର୍ଗତ ବାସୁଦେବ ଦଳେଇ 7 ଏକର ଜମି ବା ଭୂମିଦାନ କରିଥିଲେ। ସ୍ୱର୍ଗତ ଦଳେଇଙ୍କ ସ୍ମୃତି ପାଇଁ ଆଜି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଦ୍ୱାରା ବାସୁଦେବ ଦଳେଇଙ୍କ ମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଅବସରରେ ଅଧ୍ୟକ୍ଷା କମଳା ପାତ୍ର, ସରପଞ୍ଚ ସୁରତ ମାଝୀ, ସମିତି ସଭ୍ୟ ଅଜିତ କୁମାର ପ୍ରଧାନୀ, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ, ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ଶ୍ରୀଧର ପେଶନିଆ, ପୂର୍ବତନ ଅଧ୍ୟକ୍ଷ ମନୋହର ହରପାଲ, ଯୁବନେତା ହିମାଦ୍ରି ପେଶନିଆ, ଜିଲ୍ଲା ପରିଷଦ ସଭ୍ୟ ଅଞ୍ଜଳି ମାଝୀ, ସଭ୍ୟ ପରୀକ୍ଷିତ ନାୟକ, ଯୁବ ସମାଜସେବୀ ତରୁଣ କୁମାର ଦାସ, ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ଯୁବ ନେତା ମନୋରଞ୍ଜନ ବିଶି, ବନ ଦଳେଇ, ଯୁବ ସଭାପତି ଡିଲେଶ କୁମାର ନାଗ, ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମଲ୍ଲିକ, ସମାଜସେବୀ ସୁଭାଷ ଅଗ୍ରୱାଲ ତଥା ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ବାସୁଦେବ ଦଳେଇଙ୍କର ସ୍ମୃତି ଉଚ୍ଚାରଣ କରିଥିଲେ।